ଆଜି ଆମେ ଚାଟ୍ ବନେଇବା ଘର ଜିନିଷରେ। ବଳିଯାଇଥିବା ତରକାରୀରେ ଆଜି ଆମେ ଚାଟ୍ ବନେଇବା। ତ ସେଥିପାଇଁ ମୁଁ ଟମାଟୋ କାଟି ନେଇଛି, ପିଆଜ କାଟି ନେଇଛି, କିଛି କାକୁଡ଼ି କାଟି ନେଇଛି, ଲେମ୍ବୁ ଆଉ କଞ୍ଚା ଲଙ୍କା, କଲା ଲୁଣ। ତରକାରୀରେ ଆମେ ମିକ୍ସଚର୍ ମିଶେଇବା। ଆପଣ ଚାହିଁଲେ ଭୁଜିଆ ମଧ୍ୟ ଦେଇପାରିବେ। କଟା ପିଆଜ, କଟା କାକୁଡ଼ି, କଟା ଟମାଟୋ, ଲଙ୍କା, ଗୋଟେ ଲଙ୍କା ମୁଁ କାଟିଛି, ଲେମ୍ବୁ ଫାଳି ଚିପୁଡ଼ି ଦେବା। କଲା ଲୁଣ ଅଳ୍ପ, ଟମାଟୋ ସସ୍ ଗୋଟେ ଚାମଚ, ଚିଲି ସସ୍ ଗୋଟେ ଚାମଚ। ଅଳ୍ପ ଚାଟ୍ ମସଲା, କଟା ଧନିଆ ପତ୍ର ପକାଇ ଭଲ ଭାବରେ ମିକ୍ସ କରିଦେବା। ଚାଟ୍ ରେଡ଼ି ହୋଇଯାଇଛି। ଖାଇଲା ବେଳେ ଏଥିରେ ଗୋଟେ ଚାମଚ ଦହି ଆଡ଼୍ କରିବା ଆଉ ସର୍ଭ କରିବା।